ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଦିନ ଗୋଟା ଯାଏ ଚାଲିଥିଲା ଭୋଟିଂ ବ୍ରହ୍ମଗିରିରେ ପଞ୍ଚାୟତ ନିର୍ବାଚନ ମତଦାନ ବେଳେ ଉତ୍ତେଜନା ବାଲାଟ ବାକ୍ସ ଉଠାଇ ନେଲେ ଦୁର୍ବୃତ୍ତ ଘଟଣାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ପତ୍ନୀଙ୍କ ସହ ଭୋଟ ଦେଲେ ଭୋଗରାଇ ବିଧାୟକ ଅନନ୍ତ ଦାସ କୁରୁଠିଆ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଭୋଟ ଦେଲେ ବିଧାୟକ ସେପଟେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ହିଂସା ଭୋଟ ଗ୍ରହଣ ବେଳେ ବୁଥରେ ଉତ୍ତେଜନା ଯାଜପୁରରେ ବୁଥ ଜବରଦଖଲ ଅଭିଯୋଗରେ ଜଣେ ଗିରଫ କଟକ ଚାନ୍ଦବାଲି ନନ୍ଦଳଗଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଅଟୋ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା ଜଣେ ମୃତ ଦୁଇ ଗୁରୁତର ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ ଗତ 24 ଘଣ୍ଟାରେ 852 ସଂକ୍ରମିତ ଚିହ୍ନଟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 113 ଆକ୍ରାନ୍ତ ଚିହ୍ନଟ ପରଲୋକରେ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ବାପି ଲାହିର 68 ବର୍ଷ ବୟସରେ ମୁମ୍ବାଇର ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ ବଲିଉଡକୁ ଦେଇଛନ୍ତି ଅନେକ ହିଟ୍ ଗୀତ ଆଜି ପବିତ୍ର ମାଘ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ ଚୂଡ଼ାନ୍ତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରାଜ୍ୟରେ ପୁଣି ବର୍ଷା ସମ୍ଭାବନା ଆସନ୍ତା 8-19 ତାରିଖରେ କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା ସେପଟେ ଆସନ୍ତା 3 ଦିନରେ 3-5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତି ତାପମାତ୍ରା ଆଜି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି20 ଦିନିକିଆ ପରେ ଟି20 ସିରିଜ୍ ବିଜୟ ଲକ୍ଷ୍ୟରେ ରୋହିତ ବାହିନୀ